ଯେମିତିକି ଦୁର୍ଗାପୂଜା ବହୁତ ଧୁମଧାମ ଅନୁଷ୍ଠିତ ହେଉଛି ଆମର ଦଶମୀରେ ବିଜୟାଦଶମୀ ପରେ ପରେ ଆମେ ଝିଅମାନେ ଦାଣ୍ଡିଆ ନୃତ୍ୟ କରିଥାଉ ଆଉ ଆମେ ବହୁତ ସାରା ଘୁଞ୍ଚି ଡ୍ୟାନ୍ସ ଯେଉଁଟାକି ଝୁଣା ଡ୍ୟାନ୍ସ କୁହାଯାଏ ସେଇଟା ବି ଆମେ କରିଥାଉ ମିଶିକି ଆଉ ବାକି ସବୁଠି ଅପେକ୍ଷା ଆମର ଏଇଠି କିଛି ଅଲଗା ଆଉ କିଛି ନିଆରା ହେଇଥାଏ ଆଉ ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି ଆମର ଏଇ ପର୍ବଟାକୁ ଏଇଟା ଆମର ସବୁଠୁ ଗୋଟେ ନିଆରା ପର୍ବ ଦାଣ୍ଡିଆ ନାଚ ପୂର୍ବରୁ ମା ମାନେ ସିନ୍ଦୁର ଖେଳୁଥିଲେ ଆଜ୍ଞା କ'ଣ କହିବେ ଏଇଟା ଆମର ଯେଉଁ ବିଜୟାଦଶମୀ ହେଉଛି ବିଜୟାଦଶମୀ ପରେ ଆମର ସମସ୍ତେ ସିନ୍ଦୁର ଖେଳ ମା ମାନେ ଖେଳନ୍ତି ବିଜୟ ପ୍ରଣାମ କରନ୍ତି ଏମିତି ହିଁ ପାଳନ ହୋଇଥାଏ ଗୋଟିଏ ଦିନ ପରେ ମା ମେଲାଣି ନେବେ ସେଇଟା ବହୁତ ଦୁଃଖ ଲାଗୁଛି ପୁଣି ଆମେ ଅପେକ୍ଷା କରିବୁ ପରିଚୟ ଆପଣ ନା ଆଜି ଦାଣ୍ଡିଆ ନାଚ ହେଲା ଆପଣ ମଧ୍ୟ ଭାଗ ନେଲେ କ'ଣ କେମିତି ଲାଗିଲା ସକାଳୁ ସକାଳୁ ଅପରାଜିତା ପୂଜା କରାଗଲା କ'ଣ କହିବେ ଆଜି ମାଆଙ୍କ ସେବାରେ ଲାଗିଲେ କେତେ ଖୁସି ଅନୁଭବ କରୁଛନ୍ତି କିନ୍ତୁ ଆସନ୍ତାକାଲି ମା ବିଦାୟ ନେବେ ମୁଁ ଉର୍ମିଳା ମହାରଣା ଆମ ମୋ ଶାଶୁ ଘର କଟକର ମୁଁ ପଟାମୁଣ୍ଡିକି ପଳାଇ ଆସିଛି ଦୁର୍ଗା ପୂଜା ଦେଖିବା ନାଗି ଏଠାରେ ବଙ୍ଗାଳୀ ଯୁଗ ବହୁତ ଭଲ ହୁଏ ଆଜ୍ଞା ଦଶହରା କହିଲେ କଟକ ବୁଝାଏ କିନ୍ତୁ ଆପଣ କଟକ ଛାଡ଼ି ପଟାମୁଣ୍ଡିରେ ଛୋଟବେଳେ ଏଠି ଦେଖିକି ଆସି ତେଣୁ ମନ କଟକର ଭୂଷାଣୀ ବେଶୀ ଭଲ ହୁଏ କିନ୍ତୁ ଦୁର୍ଗା ପୂଜା ପୂଜା କରିବାଟା ଏଇଠି ହିଁ ଭଲ ହୁଏ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଥିଲା ବିଜୟା ଦଶମୀ ଅପରାଜିତା ପୂଜା ଏବେ ହେବ ଦାଣ୍ଡିଆ ଖେଳ ହେବ ସୁନ୍ଦର ଖେଳ ଚାଲିଛି ସିନ୍ଦୁର ଉଭୟ ଉଭୟଙ୍କୁ ସିନ୍ଦୁର ସିନ୍ଦୁର ମରାମରି ହେଲେ ଦାଣ୍ଡିଆ ଖେଳରେ କ'ଣ ହେବ ଆଜ୍ଞା ଝିଅ ପିଲାମାନେ ନାଚିବେ କେତେ ଖୁସି ଅନୁଭବ କରୁଛନ୍ତି ଆଜ୍ଞା ବହୁତ ଖୁସି ଅନୁଭବ ସେଥିପାଇଁ ମାଆଙ୍କର ଲୀଳା ଲାଗିଛି ଗୋଟିଏ ଦିନ ପରେ ମାଆ ବିଦା ହେବେ ସେତେବେଳର କନକାଙ୍ଗୁଳି ବନ୍ଧା ହେବ କନକାଙ୍ଗୁଳି ମାଆଙ୍କର ମା କୋଳାହଳ ଲଗେଇଥିଲେ ମା ପଳେଇବେ ସେଇଟା ତ ମୁଁ ତ ଦୁଃଖର କଥା ମା ଏତେ ମାନେ ବର୍ଷକୁ ଥରେ ଆସନ୍ତି କିନ୍ତୁ ଏଇ ଯେଉଁ ବିଦାୟ ସମୟରେ କନକାଙ୍ଗୁଳି ସବୁ ସ୍ତ୍ରୀ ଲୋକମାନେ ମାଆକୁ କନକାଙ୍ଗୁଳି ବିଦାୟ କରନ୍ତି ଏହି ମହିମାଟା ବେଶୀ ଭଲ ଲାଗେ ବିଜୟା ଦଶମୀ ମାଙ୍କର ଦଶମୀ ପୂଜା ସରିଲା ପରେ ସିନ୍ଦୁର ଖେଳା ହୁଏ ମାନେ ସବୁ ସ୍ତ୍ରୀ ଲୋକମାନେ ହଉ ଝିଅ ହଉ ସମସ୍ତେ ସିନ୍ଦୁର ଖେଳନ୍ତି ପରସ୍ପରକୁ ସିନ୍ଦୁର ଲଗାନ୍ତି ଏହାଦ୍ୱାରା ମାଆଙ୍କୁ ବିଦାୟ ଦିଆଯାଏ କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି କାହିଁକିନା ମୋ ମାମୁଁ ଘର ଗାଁ କିନ୍ତୁ ମୁଁ ଯେତେ ଶାଶୁ ଘରେ ଥିଲେ ବି ଦୁର୍ଗା ପୂଜାରେ ମୁଁ ମୋ ମାମୁଁ ଘର ଗାଁକୁ ପଳେଇ ଆସେ ଆଜି ଆଉ କ'ଣ ହେଲା ଆଜ୍ଞା ଆଜି ସକାଳେ ଫାଷ୍ଟ ଅପରାଜିତା ପୂଜା ହେଲା ତାପରେ ଦୁର୍ଗା ବିସର୍ଜନ ଦଶହରା ପୂଜା ହେଲା ଏବେ ସିନ୍ଦୁର ଖେଳ ଚାଲିଛି ଜୟ ପ୍ରକାଶ ଚନ୍ଦ୍ର ଦାସ ବଙ୍ଗାଳୀ ସାହି ନିବାସୀ କଟକ ଆଜି ଆଜ୍ଞା କ'ଣ କାର୍ଯ୍ୟକ୍ରମ ଥିଲା ଦଶହରାର ଆମର ଯେଉଁଟା ରହିଥାଏ ସକାଳୁ ସିନ୍ଦୁର କାର୍ଯ୍ୟକ୍ରମ ସେଥିରେ ମହିଳାମାନେ ଭାଗ ନିଅନ୍ତି ତାପରେ ପରେ ଆପଣଙ୍କର ଆମର ରହୁଛି ଦାଣ୍ଡିଆ ଯେଉଁମାନେ ସମସ୍ତେ ସାହିର ପ୍ରତ୍ୟେକ ଲୋକ ପ୍ରତି ବର୍ଷକୁ ଅପେକ୍ଷା କରିଥାନ୍ତି ଏସବୁ ଉତ୍ସବ ପାଳିତ କରିବା ପାଇଁ ଆଉ ଆମେ ପ୍ରତି ବର୍ଷ ନୁହଁ କେତେ 43 ବର୍ଷ ହେଲା ମୁଁ ଅପେକ୍ଷା କରି ରହିଥିଲି ବାହାରେ ଥିଲୁ ଆମେ ଏଠି ପ୍ରତ୍ୟେକ ବର୍ଷ ଏଇ 2 ବର୍ଷ ହେଲା ଆସି କଣ୍ଟିନ୍ୟୁସଲି ଏଇ ଉତ୍ସବରେ ଭାଗ ନେବା ପାଇଁ ଆମେ ଅପେକ୍ଷା କରି ରହିଛୁ ଯେ ବର୍ଷକୁ ଥରେ ଉତ୍ସବ ଆସିବ ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେବ ଆଉ ଖାଲି ମୁଁ ବୋଲି ନୁହଁ ପଟାମୁଣ୍ଡିର ସମଗ୍ର ଯେତେକ ଜନସଂଖ୍ୟା ଅଛନ୍ତି ଲୋକ ଅଛନ୍ତି ସମସ୍ତେ ଏହି ପର୍ବକୁ ଅପେକ୍ଷା କରିଥାନ୍ତି ତାକୁ ଆନନ୍ଦ ଭାବରେ ଆପଣଙ୍କ ସାହିରେ ମାଆଙ୍କର ପୂଜା 200 ବର୍ଷରୁ ଉର୍ଦ୍ଧ ହେଲାଣି ଆଜ୍ଞା ଆପଣ କିନ୍ତୁ 43 ବର୍ଷ ବାହାରେ ଥିଲେ 43 ବର୍ଷ ପରେ ଆଜି ମାଆଙ୍କ ଦର୍ଶନ ପାଉଛନ୍ତି କେତେ ଖୁସି ଅନୁଭବ କରୁଛନ୍ତି ଆଜ୍ଞା ଯେଉଁଟାକି ମୁଁ ଶବ୍ଦରେ କହିପାରିବିନି ଆଉ 43 ବର୍ଷ ମୁଁ ବାହାରେ ଆମେ ଡିଫେନ୍ସରେ ଥିଲିନି ଡିଫେନ୍ସର ପରେ ଆପଣଙ୍କର ଆସିକି 2 ବର୍ଷ ହେଲା ମୁଁ ପ୍ରତିବର୍ଷ ମାଆଙ୍କ ସେବାରେ ଆମେ ଯୋଗ ଦେଉଛୁ ସେଇଟା ଆମର ଭାଗ୍ୟ ଆଗକୁ କେତେ ବର୍ଷ ଏରକମ ଚାଲିବ ତାହା ମାଆଙ୍କର ଇଚ୍ଛା ଥିବ ଝିଅମାନେ ଦାଣ୍ଡିଆ ଖେଳୁଥିଲେ ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଭାଗ ନେଲେ କେତେ ଖୁସି ନିଶ୍ଚିନ୍ତ ଭାବରେ ତାଙ୍କୁ ଦେଖିକି ମୁଁ ସହିପାରିଲିନି ମୁଁ ଡେଇଁପାରିଲି ନିଜ ଖୁସିରେ ମୁଁ ବି ତାଙ୍କ ସାଙ୍ଗରେ ଭାଗ ନେଲି